ନମସ୍କାର। ଅନ୍ତର୍ଯାତ୍ରା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଠାରେ ଆମେ ଏହି ଅନ୍ତର୍ଯାତ୍ରା ମାଧ୍ୟମରେ ପରିବେଷଣ କରିବାର ଉଦ୍ୟମ କରୁଛୁ ସେହି ଛୋଟ ଛୋଟ ଜୀବନ ଶିକ୍ଷା, ଯାହା ଆମର ଚିନ୍ତାଧାରାକୁ ବଦଳାଇ ପାରେ, ଚରିତ୍ରକୁ ଗଢ଼ିପାରେ ଏବଂ ଜୀବନକୁ ଅଧିକ ସୁନ୍ଦର କରିପାରେ। ଏହି ପରିପ୍ରେକ୍ଷୀରେ ଆଜିର ଏକ ଛୋଟ ପ୍ରୟାସ। ଆଜିର ବିଷୟବସ୍ତୁ ହେଲା, ମୁଁ କ'ଣ ସତରେ ଅଭାଗା? ଭଗବତ ଗୀତାର ଏକ ଜୀବନ ବଦଳାଇ ଦେବା ଶିକ୍ଷା। ରାତି ପ୍ରାୟ 12ଟା। ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଏକାକୀ ବସି ନିଜ ଜୀବନ ବିଷୟରେ ଭାବି ଚାଲିଛନ୍ତି। ମୁଁ ଏତେ ପରିଶ୍ରମ କରୁଛି, ତଥାପି ମୋ ଜୀବନରେ ସୁଖ କାହିଁକି ଆସୁନି? ସମସ୍ତେ ଉନ୍ନତି କରୁଛନ୍ତି। କାହାର ଭଲ ବ୍ୟବସାୟ, କାହାର ଭଲ ଚାକିରି, କାହାର ଅବା ସୁଖ, ଆହୁରି ସୁଖ ସମୃଦ୍ଧି। ଆଉ ମୁଁ, ମୋ ପଛରେ ଏତେ ବିଫଳତା ଆସେ କାହିଁକି? ମୁଁ ଏତେ ପରିଶ୍ରମ କରୁଛି, ତଥାପି ମୋ ଜୀବନରେ ସୁଖ କାହିଁକି ଆସୁନି? ମୁଁ କ'ଣ ସତରେ ଅଭାଗା? ହଁ ବନ୍ଧୁ, ଯଦି କେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଛି, ତେବେ ଜାଣନ୍ତୁ ଆପଣ ଏକା ନୁହନ୍ତି। ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିବାର ପୃଥିବୀର ପ୍ରାୟ ପ୍ରତ୍ୟେକ ମଣିଷଙ୍କ ଜୀବନରେ କେତେବେଳେ ନା କେତେବେଳେ ଏହି ପ୍ରଶ୍ନ ମନରେ ଆସିଥାଏ। ତେବେ ଏହି ପ୍ରଶ୍ନର ଉତ୍ତର ଭଗବତ ଗୀତା ବହୁ ପୂର୍ବରୁ ଦେଇସାରିଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ। ଏହାର ଅର୍ଥ ନୁହେଁ ଯେ ଫଳ ମିଳିବ ନାହିଁ। ଏହାର ଅର୍ଥ ହେଉଛି, ଫଳ ଆସିବାର ସମୟ ସବୁବେଳେ ଆମ ଇଚ୍ଛା ଅନୁଯାୟୀ ହୁଏ ନାହିଁ। ଆଉ ଏଭଳି ଭାବନା ଆସିଥାଏ ଯେତେବେଳେ ଆମେ ଅନ୍ୟର ଜୀବନ ସହିତ ତୁଳନା କରିଥାଉ। କିନ୍ତୁ ଯାହାକୁ ଆମେ ଅଭାଗ୍ୟ ବୋଲି ଭାବୁଛୁ, ସେଇଟା ବୋଧହୁଏ ଜୀବନର ଅନ୍ୟ ଏକ ରାସ୍ତା। ଆମର ସବୁଠାରୁ ବଡ଼ ଭୁଲ କ'ଣ ଜାଣନ୍ତି? ଆମେ ଆମ ନିଜ ଜୀବନର ଅଭାବକୁ ଗଣୁଥାଉ, କିନ୍ତୁ ଆଶୀର୍ବାଦକୁ ନୁହେଁ। ସବୁ ଗଛ ଏକ ସମୟରେ ଫୁଲ ଦେଇନଥାନ୍ତି, ଆଉ ସବୁ ନଦୀ ସମାନ ଗତିରେ ସମୁଦ୍ରରେ ପହଞ୍ଚେ ନାହିଁ, ଆଉ ସମସ୍ତଙ୍କ ସଫଳତାର ସମୟ ମଧ୍ୟ ଏକ ନୁହେଁ। ଆମେ କେବଳ ଫୁଲ ଦେଖୁ, ମୂଳର ସଂଘର୍ଷ ଦେଖୁନାହୁଁ। ଏକ ବୀଜକୁ ଦେଖନ୍ତୁ। ମାଟି ତଳେ ଦିନ ଦିନ ରହେ, ଚାରିଆଡ଼େ ଅନ୍ଧାର, ତାକୁ କେହି ଦେଖନ୍ତି ନାହିଁ, କିନ୍ତୁ ସେ କେବେ ବି ହାର ମାନେ ନାହିଁ। ଦିନେ ସେହି ବୀଜଟି ଏକ ବିରାଟ ବୃକ୍ଷରେ ପରିଣତ ହୋଇଥାଏ। ଆଉ ଯଦି ଆଜି ଆପଣଙ୍କ ଜୀବନରେ ଅନ୍ଧାର ଅଛି, ହୁଏତ ଆପଣଙ୍କ ଭିତରେ ମଧ୍ୟ ଗୋଟିଏ ବୃକ୍ଷ ଜନ୍ମ ନେଉଛି। ସେଥିପାଇଁ ନିଜକୁ କେବେ ବି ଅଭାଗା ବୋଲି ଭାବନ୍ତୁ ନାହିଁ। ଆପଣଙ୍କ କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନି। ଈଶ୍ୱର ବୋଧହୁଏ ଆପଣଙ୍କୁ ବିଳମ୍ବରେ ଦେଉଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ଖାଲି ହାତରେ ପଠାଉନାହାନ୍ତି। ଆଜି କର୍ମ କରନ୍ତୁ, ଆସନ୍ତାକାଲି ପୁଣି କରନ୍ତୁ, ପୁଣି ଆଉ ଥରେ କରନ୍ତୁ, ବାର ବାର କରି ଚାଲନ୍ତୁ। କାରଣ ଯେଉଁ ଲୋକ ହାର ମାନେ ନାହିଁ, ତାକୁ ପରାଜିତ କରିବା ପୃଥିବୀ ପାଇଁ ମଧ୍ୟ କଷ୍ଟକର। ଆଜିର ଶେଷ ବାର୍ତ୍ତା, ନିଜ ଜୀବନକୁ ଅନ୍ୟର ଭାଗ୍ୟ ସହିତ କେବେ ବି ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ସମୟ ଅଲଗା, ପଥ ଅଲଗା ଓ ଗନ୍ତବ୍ୟ ମଧ୍ୟ ଅଲଗା। ଭଗବତ ଗୀତା କହେ, କର୍ମରେ ଅଟଳ ରୁହନ୍ତୁ, ସମୟ ଆସିଲେ ଫଳ ନିଶ୍ଚୟ ମିଳିବ। ଶେଷରେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆଜି ରାତିରେ ଶୋଇବା ପୂର୍ବରୁ ମାତ୍ର ଗୋଟିଏ ପ୍ରଶ୍ନ ନିଜକୁ ପଚାରନ୍ତୁ, ମୁଁ ସତରେ ଅଭାଗା ନା ମୁଁ ମୋର ସମୟକୁ ଏଯାଏଁ ଅପେକ୍ଷା କରୁଛି? ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଇ ରହୁଛି। ନମସ୍କାର।